ଗୋଟିଏ ଗାଁରେ ମାଆ ପୁଅ ଦୁଇ ଜଣ ରହୁଥିଲେ। ପୁଅ ବଡ଼ ହେବା ପରେ ମାଆ ଚାହିଁଲା ବୋହୁଟିଏ ଘରକୁ ଆଣିବା ପାଇଁ। ବେଳକାଳ ଉଣ୍ଡି ଦିନେ ମାଆ ପୁଅକୁ କହିଲା, ପୁଅରେ କେତେ ଦିନ ମୁଁ ଏମିତି ଏକୁଟିଆ ରହିବି, କେତେ ଦିନ ଆଉ ବଞ୍ଚିବି ଯେ? ତୋତେ ହାତକୁ ଦୁଇ ହାତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ମାରନ୍ତି, ଯେତେ ଦିନ ବଞ୍ଚିବି ବୋହୁ ଆସିଲେ ମୋତେ ବି ଆଉ ଏକୁଟିଆ ରହିବାକୁ ଲାଗିବ ନାହିଁ। କ'ଣ କହୁଛୁ? ତୋ କଥା ମୁଁ ବୁଝିପାରୁଛି ମା, ହେଲେ ମୋତେ କିଏ ବାହାହବ? ରୋଜଗାର ବୋଲି ତ କିଛି ନାହିଁ। କିଛି ନହେଲେ ବି ଆମର ଯେଉଁ ଦୁଇ ମାଣ ଜମି ଅଛି, ଆମେ ତିନି ପ୍ରାଣୀଙ୍କ ପେଟ କ'ଣ ଅପସାର ରହିବ? ତୁ ଯଦି କହିବୁ ମୁଁ ବୁଝାବୁଝି କରନ୍ତି। ଯଦି ତୋର ସେଇଆ ଇଚ୍ଛା, ମୋର କିଛି ଆପତ୍ତି ନାହିଁ। ଏହା କହି ପୁଅ ଚାଲିଗଲା। ମାଆର ଖୁସି କହିଲେ ନ ସରେ। ପଡ଼ିଶା ଗାଁର ଏକ ସୁନ୍ଦର ଝିଅ ଦେଖି ପୁଅର ବାହାଘର ଠିକ୍ କରିଦେଲା। ଠିକ୍ ସମୟରେ ବାହାଘର ବି ସରିଗଲା। ଘର ଖୁସିରେ ଭରି ଉଠିଲା। ଖୁବ୍ ଖୁସିରେ ତିନି ଜଣ ରହିଲେ। ଏମାନଙ୍କର ଖୁସି ଦେଖି ପଡ଼ିଶା ଘରର ସ୍ତ୍ରୀ ଲୋକଟିଏ ସହିପାରିଲା ନାହିଁ। ଦିନେ ବୋହୁଟି ଘରେ ଏକୁଟିଆ ଥିଲାବେଳେ ସେ ସ୍ତ୍ରୀ ଲୋକ ଆସେ ହାଜର ଏବଂ ସେ ସ୍ତ୍ରୀ ଲୋକଟି ବୋହୁକୁ କହିଲା, କହିଲ, ଏ ବୋହୁ ମା, କ'ଣ କରୁଛୁ ଯେ? ତୋ ଶାଶୁ ତ ନାହିଁ, ତୁ ଏକୁଟିଆ ଥିବୁ ଭାବି ଟିକେ ବୁଲି ପଳେଇ ଆସିଲି। ବୋହୁଟି ମାଉସୀକୁ ଆଦରରେ ଡାକି ଆଣିଲା। କହିଲା, ମାଉସୀ ତୁମେ ଏଠି ବସ, ମା ତ ଆସିଲା ବେଳକୁ ସନ୍ଧ୍ୟା ହୋଇଯିବ, ମୋତେ ବି ଏକୁଟିଆ ଏକୁଟିଆ ଲାଗୁଥିଲା। ହଁ ମୋ ବୋହୁ, ତୋ ଶାଶୁ କେତେ ଭାଗ୍ୟ କରି ତୋ ଭଳି ବୋହୁଟିଏ ପାଇଛି, ତୋ ରୂପରେ ଯେମିତି ଗୁଣରେ ବି ସେମିତି। ନା ମୋ ମାଉସୀ, ସେମିତି କିଛି ନୁହେଁ। ମାଉସୀ ଦେଖିଲା ଏଇଟା ହେଉଛି ଠିକ୍ ସମୟ, ତେଣୁ ସେ ବୋହୁର ମୁଣ୍ଡରେ ଦୁର୍ବୁଦ୍ଧି ଦେବାକୁ ଲାଗିଲା। ବୁଝିଲୁ ବୋହୁ, ତୋ ସ୍ୱାମୀକୁ କହ ସେ ରୋଜଗାର କରୁ, ଆଜି ସିନା ତୁମେ ତିନି ଜଣ, କାଲିକି ତୁମର ସଂସାର ବଢ଼ିବ, ତମ ପିଲା ଛୁଆ କଥା ଟିକେ ଚିନ୍ତା କର, ସେମାନଙ୍କ ପାଇଁ କିଛି ରଖିଥା। କ'ଣ କରିବୁ ମାଉସୀ, ଆମର ତ ସେମିତି ରୋଜଗାର ନାହିଁ, କଷ୍ଟେ ମଷ୍ଟେ ଯେମିତି ହେଲେ ଚଳି ଯାଉଛୁ। ତୋତେ ପରା ମୁଁ ସେଇ କଥା କହୁଛି, ତୋ ସ୍ୱାମୀ ଖଟୁଛି, ତୋର ଅଧିକାର ଅଛି, ତୁ ଖାଇବୁ ଠିକ୍ ଅଛି। ତୋ ଶାଶୁ ଆଗ କେତେ କାମ କରୁଥିଲା, ଏବେ ଦେଖୁନୁ କେମିତି ମହାରାଣୀ, ପୁଅ ରୋଜଗାରରେ ବସିକି ଚଳୁଛି। ଟିକେ ନିଘା ରଖିଥିବୁ ଲୋ, ମୁଁ ଯାଏ, ମୋର ସିଆଡ଼େ କେତେ କାମ। ପଡ଼ିଶା ଘର ମାଉସୀ ଚାଲିଗଲା ପରେ କ'ଣ କରିବ ବୋହୁ ଆଉ କିଛି ବୁଝିପାରିଲାନି। ସେଇଦିନଠାରୁ ତା ଶାଶୁର ସେବା ସେ ଆଉ କଲାନି। ଶାଶୁକୁ ଦେଖିଲେ ଗରଗର ହେଲା, ଶାଶୁଟି ମନ ଦୁଃଖରେ ରହିଲା। ଦିନକର ଘଟଣା, ଦିନେ କ'ଣ ହେଲା ନା, ରୋଷେଇ କରୁ କରୁ ବୋହୁଟିର ନିଦ ଆସିଗଲା ଏବଂ ସବୁତକ ଭାତ ପୋଡ଼ିଗଲା। କ'ଣ କରିବ ବୋହୁ ଚିନ୍ତା କରିପାରିଲାନି, ଭାରି ମନ ଦୁଃଖରେ ଥାଏ। ତା ସ୍ୱାମୀ ବିଲରୁ ଆସିଲେ ତାକୁ କ'ଣ ଖାଇବାକୁ ଦେବ, ଭାରି ଚିନ୍ତାରେ ପଡ଼ିଯାଇଥିଲା। ତା ସ୍ୱାମୀ ଆସି କହିଲା, ବହୁତ ଭୋକ, ବର୍ତ୍ତମାନ ଭାତ ବାଢ଼। କିନ୍ତୁ କ'ଣ ହେବ, ଭାତ ତା ସବୁ ପୋଡ଼ିଯାଇଛି। ଏବଂ ଯେତେବେଳେ ସେ ଜାଣିଲା, ରାଗି ବହୁତ ପାଟିତୁଣ୍ଡ କଲା ତା ସ୍ତ୍ରୀ ଉପରେ। ବୋହୁଟି କିଛି ବି କହୁନଥାଏ, ଭୁଲ ତ କରିଛି, କହିବ କାହାକୁ? ଏତିକି ବେଳେ ତା ମା ଆସି କହିଲା, ପୁଅ ଆଜି ମୁଁ ରୋଷେଇ କରୁଥିଲି, ବୋହୁକୁ ରାଗୁଛୁ କ'ଣ ପାଇଁ? ମୋ ଆଖି ଲାଗିଗଲା, ବହୁତ ବାଡ଼ିପଟେ କାମ କରୁଥିଲା, ତାକୁ ତୁ ରାଗ ନା, ଯଦି ରାଗୁଛୁ ମୋତେ ରାଗ। ବୋହୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ପୁଅ ତା ମାଆକୁ ବହୁତ ଭଲ ପାଉଥିଲା, ତେଣୁ ସେ ମାଆକୁ ଆଉ କିଛି କହିପାରିଲା ନାହିଁ ଏବଂ ବାହାରକୁ ଚାଲିଗଲା। ଶାଶୁଙ୍କର ଏମିତି ତା ପ୍ରତି ଭଲ ପାଇବା ଦେଖି କାନ୍ଦି କାନ୍ଦି ସେ ଗୋଡ଼ ଧରି କ୍ଷମା ମାଗିଲା। ସେଇଦିନଠାରୁ ପୁଣି ତାଙ୍କର ଘର ହସ ଖୁସିରେ ଭରି ଉଠିଲା।